ବର୍ତ୍ତମାନ ଯାହା ସୂଚନା ମିଳୁଛି ରାଜ୍ୟରେ ଶୀତ ଲହରୀ ଜାରି। 14 ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବା ନେଇ ୟେଲୋ ଆଲର୍ଟ ଜାରି। ତେବେ ସୂଚନା ଅନୁସାରେ ରାଜ୍ୟରେ ଶୀତ ଲହରୀ ସହ କଲବଲ କରୁଛି ଘନ କୁହୁଡ଼ି। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିବାରୁ ବଢ଼ୁଛି ଦୁର୍ଘଟଣା ଘଟିବାର ଭୟ। ଆଜି ସକାଳ 8:30ଟା ମଧ୍ୟରେ 14 ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 10 ତାରିଖ ସକାଳେ 8:30ଟା ମଧ୍ୟରେ 19 ଜିଲ୍ଲା ଏବଂ 11 ତାରିଖ ସକାଳେ 8:30ଟା ମଧ୍ୟରେ 11 ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ କରାଇଛି। ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ି ପାଇଁ ପାଗ ଅନୁକୂଳ ଥିବାରୁ ଆଗାମୀ 3 ଦିନ ଯାଏଁ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ତାପମାତ୍ରା ସ୍ୱାଭାବିକଠାରୁ 2% ବୃଦ୍ଧି ପାଇଥିବା ବେଳେ ପାଗ ଶୁଖିଲା ରହିଛି। ତେବେ କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ଭଳି ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଥଣ୍ଡା ସାଙ୍ଗକୁ ବୁଲିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି।